ବ୍ରହ୍ମପୁର ପାଇଁ ବିଜେପିର ସାଂସଦ ଟିକେଟ ଘୋଷଣା ହେବା ପରେ ପ୍ରଥମ ଗଜପତି ଜିଲ୍ଲା ଗସ୍ତରେ ଆସିଥିଲେ ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ଭୃଗୁବକ୍ସୀ ପାତ୍ର। ଶ୍ରୀ ପାତ୍ର ବର୍ତ୍ତମାନ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ କରିସାରିବା ପରେ ବ୍ରହ୍ମପୁର ଆସନ ପାଇଁ କିପରି ନିର୍ବାଚନୀ ପ୍ରସ୍ତୁତ ଅଛନ୍ତି ତାହା କହିଥିଲେ। ଏମ୍ପି ଆଉ ବିଧାନସଭା ତ ଏକା ସାଙ୍ଗରେ ଲଢ଼ାଯିବ। ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀ ବିଶେଷ କରି ଗଜପତି ଜିଲ୍ଲାରେ ଆପଣ ଜାଣିଛନ୍ତି ଯେ ପାରଳା ଖେମଣ୍ଡି ବିଧାନସଭାର ପୂର୍ବତନ ବିଧାୟକ ନାରାୟଣ ରାଓ ଏବଂ ମୋହନାର ଆଜିକାର ବିଧାୟିକା ବାସନ୍ତୀ ମଲ୍ଲିକ ଆମ ଦଳରେ ଯୋଗଦାନ କରିଛନ୍ତି, ଯେଉଁ କାରଣରୁ ଭାରତୀୟ ଜନତା ପାର୍ଟିର ଶକ୍ତି ଉଭୟ ବିଧାନସଭା କ୍ଷେତ୍ରରେ ବୃଦ୍ଧି ପାଇଛି। ତେଣୁ ଆମର କର୍ମୀ କାର୍ଯ୍ୟକର୍ତ୍ତା ନେତା ସମସ୍ତେ ଏହି ଉଭୟ ବିଧାନସଭାର ସମସ୍ତ ବୁଥକୁ ଜିତିବାର କାମରେ ଲାଗିବେ। କୌଣସି ସ୍ପେସିଫିକ୍ ଏଜେଣ୍ଡା ନାହିଁ, ଏଜେଣ୍ଡା ହେଉଛି କେବଳ ଯେ ଆମେ କିଭଳି ଭାବରେ ବୁଥକୁ ଜିତିବୁ। ଆମର ଅନୁମାନ ହେଉଛି ଯେ ବୁଥକୁ ଜିତିଲେ ନିଶ୍ଚିତ ଭାବରେ ବିଧାନସଭାରେ ଆମର ବିଧାୟକ ଜିତିବ ଏବଂ ସଂସଦୀୟ ପ୍ରାର୍ଥୀ ଏଠାରୁ ଅଧିକ ଭୋଟ୍ ପାଇ ଦିଲ୍ଲୀ ଯିବାରେ ସହାୟକ ହେବ। ଭାରତୀୟ ଜନତା ପାର୍ଟି ତା ରଣନୀତି ତିଆରି କରୁଛି। ସୋମବାର ଦିନ ଆମେ ଦୁହେଁ, ଏଠିକାର ବିଧାୟକ, ମୋହନାର ବିଧାୟକ ଏବଂ ମୁଁ, ଆମେ ସମସ୍ତେ ଛତ୍ରପୁର ଏବଂ ପାରଳା ଖେମଣ୍ଡିରେ ପ୍ରାର୍ଥୀପତ୍ର ଦାଖଲ କରିବୁ ଏବଂ ତାର ପରେ 26 ଦିନଠାରୁ ଆମର ପ୍ରଚାର କାମ ଆରମ୍ଭ ହେବ। ବ୍ୟାପକ ଭାବରେ ପ୍ରତ୍ୟେକ ଘରକୁ ପହଞ୍ଚିବା, ପ୍ରତ୍ୟେକ ପଞ୍ଚାୟତରେ ପହଞ୍ଚିବା, ପ୍ରତ୍ୟେକ ବୁଥରେ ପହଞ୍ଚିବା, ମୋଦିଙ୍କର ବାର୍ତ୍ତାକୁ ଗାଁ ଗାଁରେ ପହଞ୍ଚିବାର କାମରେ ଆମେ ସମସ୍ତେ ଲାଗିବୁ। ମୋର ଅନୁମାନ ହେଉଛି ଗଜପତି ଜିଲ୍ଲାରୁ ଦିଲ୍ଲୀ ପର୍ଯ୍ୟନ୍ତ ଭୁବନେଶ୍ୱର ବାଟ ଦେଇକରି ଏକ ସେତୁ ଲୋକ ଏବଂ ସରକାର ଭିତରେ ଭାରତୀୟ ଜନତା ପାର୍ଟିର କର୍ମୀ ସେ କାମରେ ଲାଗିବ। ସାର୍, ବର୍ତ୍ତମାନ ଯେଉଁ କଂଗ୍ରେସର ବିଧାୟକ ପ୍ରାର୍ଥୀ ଘୋଷଣା ହୋଇସାରିଛନ୍ତି ସୂର୍ଯ୍ୟ ରାଓ, ସେ ବି ଲିଡିଂ ରହିଥିଲେ ଏବଂ ଆମର ତିରୁପତି ପାଣିଗ୍ରାହ ଯିଏ ଅଛନ୍ତି ହାଇଟେକ୍ର, ସେ ବି ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ସେମାନଙ୍କ ସହ କେମିତି ଆମର ବିଜେପି ଦଳ ଟକ୍କର ଦେଇପାରିବ? ସାର୍, ଭାରତୀୟ ଜନତା ପାର୍ଟି ଆଗରେ ଅଛି, ବାକି ସମସ୍ତ ଦଳ, ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ, ସ୍ୱାଧୀନ ପ୍ରାର୍ଥୀ ଯିଏ ବି ହେଉଛନ୍ତି, ସମସ୍ତେ 2 ପାଇଁ ଲଢ଼ିବେ, ଜିତିକିରି ବିଜେପି ଅଛି। ଏପଟେ ବିଜେପିରେ ଯୋଗ ଦେଇଥିବା ତଥା ବିଜେପିର ବିଧାୟକ ପ୍ରାର୍ଥୀ କେ ନାରାୟଣ ରାଓ ନିଜର ସମର୍ଥକମାନଙ୍କ ସହ ବୈଠକ କରିଥିଲେ। ଏହି ବୈଠକରେ ଶ୍ରୀ ପାତ୍ର ମଧ୍ୟ ଯୋଗ ଦେଇ ବିଭିନ୍ନ କାର୍ଯ୍ୟକ୍ରମମାନ ଆଲୋଚନା କରିଥିଲେ। ଶ୍ରୀ ରାଓ କିପରି ନିର୍ବାଚନୀ ପାଇଁ ପ୍ରସ୍ତୁତ ଅଛନ୍ତି ତାହା ଜଣାଇଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମର ଧର୍ମେନ୍ଦ୍ର ପ୍ରଧାନ ସେଣ୍ଟ୍ରାଲ ମନ୍ତ୍ରୀ ଆଉ ପାର୍ଟି ପ୍ରେସିଡେଣ୍ଟ ମାନବ ବାବୁ ସମସ୍ତେ ମିଶିକି ଆଶୀର୍ବାଦ କରିଛନ୍ତି, ମୋତେ ଟିକେଟ୍ ଦେଇଛନ୍ତି। ମୁଁ ବିଜେଡ଼ିରେ ପ୍ରାୟ 20 କାମ କଲି, କିନ୍ତୁ ବିଜେଡ଼ି ପାର୍ଟି ଧକ୍କା ଦେବାରୁ ଲୋକଙ୍କର ଗୋଟେ ଟେନସନ୍ ଆସିଲାନି, ଯଦ୍ୱାରା କି ଲୋକ ଆମ ପିଆର୍ ମେମ୍ବର, ସରପଞ୍ଚ, ସାଙ୍ଗ ମେମ୍ବର, ଚେୟାରମ୍ୟାନ୍ ସମସ୍ତେ ନିଷ୍ପତ୍ତି ନେଇଛନ୍ତି, କେମିତି ହେଲେ ପରିଶ୍ରମ କରିକି ବିଜେପି ହେଲେ ବି ଜିତେଇବା ବୋଲି ଗୋଟେ ନିଷ୍ପତ୍ତି ନେଇଛନ୍ତି। ଆଉ ନରେନ୍ଦ୍ର ମୋଦିର ଯେଉଁ ସ୍କିମ୍ ଯାକ ଅଛି, ତା'ପରେ ନରେନ୍ଦ୍ର ମୋଦିର ଯେଉଁ ନ୍ୟାସନାଲ୍ ଲେଭେଲ୍ରେ ଗୋଟେ ରିଫର୍ମସ୍ ଅଣାହେଉଛି, ସେସବୁ ନେଇକି ଆମେ ଲୋକଙ୍କ ପାଖରେ ଯିବୁ, ନିଶ୍ଚିତ ଭାବରେ ଜିତିବୁ ବୋଲି ଆମର ଆଶା ହେଉଛି। ଆପଣଙ୍କର ସମୀସଭ୍ୟ ଚାହେ ଯେଉଁମାନେ ଇସ୍ତଫା ଦେଇଥିଲେ ଆପଣଙ୍କ ସହ ଆପଣଙ୍କ ପାଇଁ ବୋଲି, କିନ୍ତୁ ସେମାନେ ଆଜିକା ଡେଟ୍ରେ ପୁଣି ଆଉଥରେ ବିଜେଡ଼ି ଜଏନ୍ କରିଛନ୍ତି, ତ କ'ଣ କହିବେ ସାର୍ ସେମାନଙ୍କୁ? ଆମର ପ୍ରାୟ 63 PRM ମେମ୍ବର୍, ସରପଞ୍ଚ ସମିତି ମେମ୍ବର୍ ଆମେ ବିଜେଡ଼ି ଜଏନ୍ କଲୁ, ଆଉ 2 PRM ମେମ୍ବର୍ ସେମାନେ ଯାଇଛନ୍ତି ବିଜେଡ଼ିକୁ, ଡିସ୍କସ୍ କରିବା ଯଦି ତାଙ୍କେ ଗଲେ ବି ଆମକୁ ବଡ଼ ଫରକ ପଡ଼ିବ। AK14 TV ରିପୋର୍ଟିଂ, ପାରଳାଖେମଣ୍ଡି।